ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 28 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମଉଜ ମଜଲିସ୍ ସାଙ୍ଗସାଥିରେ ଆଜି ଦିନଟି କଟିବ। ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଲକି ନମ୍ବର ଆପଣଙ୍କର 2 ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ବୃଷ ରାଶି, ବନ୍ଧୁ ମିଳନର ଦିନଟିଏ ରହିଅଛି। ଆଜି କିଛି ଆପଣ ବଚପନା କରନ୍ତୁନି, ଯଦ୍ୱାରା କୌଣସି କାର୍ଯ୍ୟ ଆପଣଙ୍କର ନଷ୍ଟ ହୋଇପାରେ ୟା ହାତରୁ ଚାଲିଯାଇପାରେ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଇକରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନ ଏବଂ କାମ ସବୁକିଛି ଭଲ ରହିବ। ଲକି ନମ୍ବର 9 ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ମିଥୁନ ରାଶି, ପରିବାର କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ସେଲିବ୍ରେସନର ଦିନ ଦେଖାଯାଉଛି। କୌଣସି କଥାକୁ ନେଇକରି ଆପଣ ଆଜି ଚିନ୍ତା କରିପାରନ୍ତି। ସେ ଚିନ୍ତାରୁ ମୁକ୍ତି ପାଇବାକୁ ହେଲେ ଆପଣ ଆଜି ମେଡିଟେସନ କରନ୍ତୁ, ଅଧିକ ଜଳପାନ କରନ୍ତୁ। ଲକି ନମ୍ବର 8 ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି, ଆଜି ପ୍ରତ୍ୟେକଟି କାର୍ଯ୍ୟ ଆପଣ ବହୁତ ସୁଚାରୁ ଭାବେ ଆରମ୍ଭ କରିକିରି ତାକୁ ଶେଷ କରିକି ଦେଖେଇବେ। ଅଚାନକ ଆପଣଙ୍କ ପାଖକୁ କୌଣସି କ୍ଷେତ୍ରରୁ ଧନ କିମ୍ବା କୌଣସି କାର୍ଯ୍ୟ ଆସିକରି ପହଞ୍ଚିପାରେ। ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଆଜି ଶିବ ଭଗବାନଙ୍କ ବ୍ଲେସିଂ ପୂରାପୂରି ଆପଣଙ୍କ ଉପରେ ରହିଅଛି। ଲକି ନମ୍ବର ଆପଣଙ୍କର 1 ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ସିଂହ ରାଶି, ଚିନ୍ତାରେ ଆଜି ପଡ଼ିପାରନ୍ତି। ଟଙ୍କା ପଇସାକୁ ନେଇକରି ଆଜି କୌଣସି କାରବାର କରନ୍ତୁ ନାହିଁ, ଲସ୍ ହେବାର ଦେଖାଯାଉଛି। କୌଣସି ଜାଗାରେ ଯଦି ଆପଣଙ୍କର କାର୍ଯ୍ୟରେ ବାଧା ଆସେ, ଆପଣ ଆଜି ଓମ୍ ନମଃ ଶିବାର ଜପ ଅଧିକ କରନ୍ତୁ। ଲକି ନମ୍ବର ଆପଣଙ୍କର 7 ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ କଲର୍। କନ୍ୟା ରାଶି, ଶତ୍ରୁ ଭୟ ଆଜି ପୂରାପୂରି ଦେଖାଯାଉଛି। ଘାତବାର ମଧ୍ୟ ରହିଅଛି। କୌଣସି ଜାଗାରେ ରିଲେସନ୍ ଆପଣ ଖରାପ ହୋଇପାରେ କିମ୍ବା କୌଣସି କାର୍ଯ୍ୟ ଆପଣଙ୍କର ହାତରୁ ଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ପଛରେ କିଛି ଛୁରା ଘୁସିଲା ଭଳି କାର୍ଯ୍ୟ କରିପାରେ, ସେଥିପ୍ରତି ପୂରାପୂରି ଦୃଷ୍ଟି ଦେବେ। ଆଜି ଆପଣଙ୍କର ଭଗବାନଙ୍କ ନାମ ସ୍ମରଣ କରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ତାଙ୍କ ନାମ ନେଇକରି ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଲକି ନମ୍ବର 4-3 ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି, ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଘରେ ଯଦି ବୃଦ୍ଧ ମାତାପିତା ଥାନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଧ୍ୟାନ ଦେବେ। ଆପଣଙ୍କର ପରିବାର ଆଜି ନିଶ୍ଚିତ ଭାବରେ ଆପଣଙ୍କ ସହିତ ସହଯୋଗ କରିବେ ପ୍ରତ୍ୟେକଟି କାର୍ଯ୍ୟରେ। ଲକି ନମ୍ବର ଆପଣଙ୍କର 3 ଶୁଭ ରଙ୍ଗ ହେଉଛି ହଳଦିଆ, ଗ୍ରୀନ୍ ଏବଂ ଲାଲ କଲର୍। ବିଛା ରାଶି, କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବ। ଆଜି ଯେତେ ଧର୍ମ କାର୍ଯ୍ୟ କରିବେ ସେତେ ଆପଣଙ୍କ ପାଇଁ ଭଲ ହେବ। କିଛି ନା କିଛି ଖାଦ୍ୟ ନେଇକରି ଆପଣ ଗାଈ ଗୋରୁକୁ ଖାଇବାକୁ ଦିଅନ୍ତୁ କିମ୍ବା ଉଷ୍ଟ ଗଛ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ଆଜି ଟିକେ ଘାତବାର ମଧ୍ୟ ରହିଅଛି। କୌଣସି ଭଗବାନଙ୍କ ନାମ ଆଜି ସ୍ମରଣ କଲେ ଦିନଟି ଆଜି ଭଲରେ କଟିଯିବ। ଲକି ନମ୍ବର 6 ଶୁଭ ରଙ୍ଗ ଲାଲ। ଧନୁରାଶି, ଶତ୍ରୁଠୁ ଆଜି ବଞ୍ଚିକି ରହିବେ। ଭଗବାନଙ୍କ ନାମ ସ୍ମରଣ କରିବା ଦ୍ୱାରା ଆଜି ଶତ୍ରୁ ମନକୁ ମନ ଆପଣଙ୍କଠାରୁ ଦୂରେଇ ଯିବେ। ଆଜି ଆପଣ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। କୌଣସି ବି ଜାଗାରେ ମନ୍ଦିରରେ ଲାଲ କଲର ପୁଷ୍ପ କିମ୍ବା ସିନ୍ଦୁର ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କର 5 ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ମକର ରାଶି, କାର୍ଯ୍ୟ ଅନୁକୂଳ ରହିବ। ପରିବାର କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆନନ୍ଦ ଉନ୍ନାସରେ ଆଜି ଦିନଟି କଟିଯିବ। ଲକି ନମ୍ବର ଆପଣଙ୍କର 9-3 ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। କୁମ୍ଭ ରାଶି, ଆଜି କୌଣସି ବି ଜାଗାରେ ଟଙ୍କା ପଇସାର କାରବାର କରିବେ ନାହିଁ, ଧନ ଲସ୍ର ଦେଖାଯାଉଛି। କୌଣସି ଜାଗାରେ ଆପଣ ଯଦି ଫସିକି ରହିଛନ୍ତି, ସେଥିରୁ ବାହାରିବାକୁ ହେଲେ ଆପଣ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରି ଆଲୋଚନା କରିକି ସେହି ଜାଗାକୁ ପହଞ୍ଚନ୍ତୁ। ଲକି ନମ୍ବର ଆପଣଙ୍କର 2 ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। ମୀନ ରାଶି, ପରିବାରରେ ଆଜି ଖୁସିର ମାହୋଲ ରହିଅଛି। କୌଣସି କୁଣିଆ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଆପଣ ବହୁତ ଭଲମନ୍ଦ ରାନ୍ଧିକି ସେମାନଙ୍କୁ ଚର୍ଚ୍ଚା କରିପାରନ୍ତି। ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଉଛି, ହୃଦୟରେ ଯଦି ଯନ୍ତ୍ରଣା ଆପଣଙ୍କୁ ଅନୁଭବ ହୁଏ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଲକି ନମ୍ବର ଆପଣଙ୍କର 3 ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ ଏବଂ ଭାଓଲେଟ୍ କଲର୍। ଆଜି ଆପଣ ଟିକେ ଅଧିକ ମେଡିଟେସନ୍ କଲେ ଆପଣଙ୍କ ପାଇଁ ଦିନଟି ଆହୁରି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।